ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଗୋଟିଏ ଭୋଗ, ଯାହାର ନାମ ହେଉଛି ପାରିଜାତକ। ନାଁଟି ଶୁଣି ଯେତିକି ସୁନ୍ଦର ଲାଗୁଛି, ପିଠା ତିଆରି କରିବାର ପ୍ରୋସେସ୍ ବିଲକୁଲ ସେମିତି। ଶ୍ରୀ ମହାପ୍ରଭୁଙ୍କର ସବୁ ଭୋଗ ତିଆରି କରିବା ପୁରା ସହଜ ଏବଂ ଏ ଗୋଟିଏ ଶୁଖିଲା ଭୋଗ। ଏହା ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ପାଖରେ, ସିଂହାସନଙ୍କ ପାଖରେ ଭୋଗ ଲାଗେ। ତାହେଲେ ଚାଲନ୍ତୁ, ଆଜି ସେଇ ଭୋଗଟି ଡେରି ନକରି ଆରମ୍ଭ କରିବା, ତାର ପ୍ରୋସେସ୍ ପ୍ରଣାଳୀ। ପ୍ରଥମେ ଆମେ ଗୋଟିଏ ବାଉଲରେ କୋରା ନଡ଼ିଆ ଗୋଟେ ବାଉଲ ମାପି କରି ନେବା। ସେଇ ବାଉଲରେ ପୁରା ମେଜରମେଣ୍ଟକୁ ଆପଣ ଭଲ ଭାବରେ ଧ୍ୟାନ ଦେବେ। ମେଜରମେଣ୍ଟରେ ଗୋଟିଏ ବାଉଲରେ ମୁଁ କୋରା ନଡ଼ିଆ ଗୋଟେ ବାଉଲ ନେଲି ଆଉ ଦୁଇଟି କଦଳୀ, ତାକୁ ଛୋଟ ଛୋଟ କାଟିକି ନେଇକି ତାକୁ ଅଳ୍ପ ଲୁଣ ଟିକେ ପକାଇ, ମାନେ ଲୁଣଟା ପକାଇଲେ ଆମର ମିଠା ଅଂଶଟା ଭଲ ଆସେ। ଲୁଣ ଟିକେ ପକାଇକି, ମୁଁ ଏଠି ଭୁଲି ଯାଇଛି, ଗୋଟା ମସଲା ଗୁଡ଼ାକୁ ଗୁଣ୍ଡ କରିକି ରଖିଥିବେ, ତାକୁ ଟିକେ ପକାଇବେ। ପକାଇ ସେଇ ବାଉଲରେ 2 କପ୍ ଅଟାକୁ ଆମେ ପ୍ରଥମେ ନଡ଼ିଆ ଆଉ କଦଳୀ, ଅଳ୍ପ ଲୁଣ ଆଉ 2 ଚାମଚ ଗୁଡ଼, ଶୁଖିଲା ଗୁଡ଼। ଗୁଡ଼ ପାଉଡ଼ର ଯଦି ଆପଣମାନଙ୍କ ପାଖରେ ଥିବେ, ତାହେଲେ ପକାଇବେ। ମୋ ପାଖରେ ଗୁଡ଼ ପାଉଡ଼ର ନଥିଲା, ଏଇ ଟିକେ ଅଳ୍ପ ପାଣିଆ ଗୁଡ଼କୁ 2 ଚାମଚ ପକାଇ ତାକୁ ଭଲ ଭାବରେ ଚକଟି ନେବା, ଯେମିତି ଆମର ସେ ଦୁଇଟା ଯାକ, ନଡ଼ିଆ, କଦଳୀ ଆଉ ଗୁଡ଼, ଇଏ ଯେମିତି ପୁରା ମାନେ ମିଶିଯିବ, ଜମା ଖଦଡ଼ିଆ ଅଂଶ ରହିବନି। ସେଇଭଳି ଭାବରେ ଆମେ ସବୁ ଯାକକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଚକଟି ନେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଯେମିତି ତା ସେଇ ବାଉଲରେ, ଯେଉଁ ବାଉଲରେ ନଡ଼ିଆ କୋରା ଗୋଟେ ବାଉଲ ନେଇଥିଲି, ସେଇ ବାଉଲରେ ମୁଁ 2 ବାଉଲ ଅଟା ନେଇଛି। ଏଇ ଭୋଗ ପାଇଁ ଆମେ ଅଟାକୁ ବ୍ୟବହାର କରୁଛେ, ଚୁନା ନୁହେଁ କି ଆଉ ମଇଦା ନୁହେଁ। ଏଇ ବାଉଲରେ ଆମେ 2 ବାଉଲ ଅଟା ନେଇ ତାକୁ ଭଲ ଭାବରେ ଚକଟି ଦେଲି। ଦେଖିବେ, ଯଦି ଆପଣଙ୍କର ଅଟାର ମିକ୍ସଚରଟା ଯଦି ଟାଣ ଥାଏ, ଆପଣ ତାହେଲେ କ୍ଷୀର ନେଇପାରିବେ। କ୍ଷୀର ନେଲେ ଆମର ଏଇ ଭୋଗଟା ରଖିକି କିଛି ଦିନ ଖାଇପାରିବା। ପାଣି ନେଲେ ପାଣିରେ ଭଲ, ପାଣିରେ ବି ଭଲ ହେଇପାରିବ, କିନ୍ତୁ କ୍ଷୀର ଭୋଗଟା ଭଲ ସ୍ୱାଦ ଟିକେ ଲାଗିବ ଏବଂ ଭଲ ଟେଷ୍ଟ ଆସିବ। ସେଥିପାଇଁ ଆପଣ କ୍ଷୀର ନେଇପାରିବେ। ଯେହେତୁ ମୁଁ ଏଠି ପାଣିଆ ଗୁଡ଼ ନେଇଥିଲି, ମୋର ମିକ୍ସଚରଟା ଠିକ୍ସେ ହେଲା, ବେଟରଟା ଠିକ୍ ହେଲା, ବେଶୀ ଶୁଖିଲା ହେଲା ନାହିଁ। ପୁରା ପାଣିଟା ଠିକ୍ସେ, ମାନେ ଯେତିକି ମୋର ଆବଶ୍ୟକ ସେତିକି ହେଇଗଲା। ଯଦି ଆପଣଙ୍କୁ ଟିକେ କାଠୁଆ ଲାଗେ ବା ଶୁଖିଲା ଲାଗେ, ଆପଣ ଏଥିରେ ନେଇପାରିବେ କ୍ଷୀର। କ୍ଷୀର ନେଇ ତାକୁ ଭଲ ଭାବରେ ଚକଟି ଦେଇ, ଦେଖନ୍ତୁ ହାତକୁ କେମିତି ଅଠା ଅଠା ଅଂଶ ଲାଗୁଛି। ମୁଁ ଏଠି ନେଇଛି ଗୋଟେ ଚାମଚ ଗୁଆ ଘିଅ। ପ୍ରାୟ ଲୋକଙ୍କୁ ଗୁଆ ଘିଅ ପସନ୍ଦ ନଥାଏ। ଯେହେତୁ ଆମେ ଠାକୁରଙ୍କ ପାଇଁ ବନାଉଛନ୍ତି, ସେଠି ଗୁଆ ଘିଅର ବ୍ୟବହାର କରିବା। ତାପରେ ଠାକୁରଙ୍କ ପାଇଁ ବ୍ୟବହାର କଲେ ବି, ଆମେ ବନେଇଲେ ବି, ଆମେ ତାକୁ ଖାଇବାକୁ ଆମେ ଖାଇଥାଉ, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ସେହି ହିସାବରେ ଯଦି ଆପଣମାନଙ୍କୁ ଗୁଆ ଘିଅଟା ପସନ୍ଦ ନୁହେଁ, ତାହେଲେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ତାକୁ ଗୁଆ ଘିଅ ପକାଇକି, ମୁଁ ଅଳ୍ପ ଗୁଆ ଘିଅ ଏଠି ନେଇଛି, ନେଇକି ଅଳ୍ପ ତାକୁ ପକାଇକି ଭଲ ଭାବରେ ଚକଟି ଦେଇକି ତାକୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେଲି। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ଦେଖିକି କାଢ଼ିକି ତାକୁ ଚକଟି ଦେଇ ଟିକେ ଘିଅ ହାତ ହେଇ ତାକୁ ଏଇଭଳିଆ ପୁରା ଆରିସା କାକରା, ଆରିସା ପିଠା ଯେମିତି, ତାର ସେପ୍ ଦେଇ ଦେଇ ତାକୁ ଛୋଟ ଛୋଟ ଗୋଲକୁ ତେଲରେ ଛାଣି ନେଲି। ତେଲ, ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଆପଣ ସବୁ ଯାକ ପିଠାକୁ ଛାଣିବେ। କାରଣ ଆମେ ଯଦି ହାଇ ଫ୍ଲେମ୍ରେ ରଖିବା, ତାହେଲେ ମାନେ ପିଠାର ଆମର ଯେହେତୁ ଆମେ ଗୁଡ଼ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ତା'ର କଲର୍ ଚେଞ୍ଜ ହେଇଯିବ, କିନ୍ତୁ ପିଠାଟା ଭଲସେ ହେବ ନାହିଁ। ସେଇଥିପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖି ଆମେ ପିଠାଟାକୁ, ସବୁଯାକ ପିଠାକୁ ଭଲ ଭାବରେ ତାକୁ ଛାଣି ନେଲି। ଦେଖିବେ, ଏଇଭଳି ଗୋଲ୍ଡେନ୍ ଆକାରରେ ଆସିଲେ ଆମର ଜାଣିବେ ପିଠାଟା ଆମର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମୋର ପିଠାର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଉଛି। ତାପରେ ଏପଟରେ ଗୋଟେ କପ୍, ଆମେ ଯେଉଁ ବାଉଲରେ ନେଇଥିଲେ ନଡ଼ିଆ ଆଉ ଅଟା, ସେଇ ବାଉଲର ଗୋଟେ ବାଉଲ ମୁଁ ଗୁଡ଼ ନେଇଛି ଆଉ ହାଫ୍ ବାଉଲ ମୁଁ ନେଇଛି ପାଣି। ନେଇକି ତାକୁ ଭଲ ଭାବରେ, ଦେଖନ୍ତୁ, ତାକୁ ଗୋଟେ ତାର ଆସିବା ପର୍ଯ୍ୟନ୍ତ ତାକୁ ଫୁଟେଇ ନେଲି। ଯେମିତି ବେଶୀ ଆମେ ପାଗ କରିବା ନାହିଁ, ଯେମିତି ବେଶୀ ଅଠା ଅଂଶ ଆସିବନି, ଯେମିତି ଗୋଟେ ତାର ଆସିବ, ସେଇଭଳି ସେତେ ପର୍ଯ୍ୟନ୍ତ ଆମେ ଗୁଡ଼ଟାକୁ ଫୁଟେଇ ନେବା। ତାପରେ ଛାଣି ରଖିଥିବା ପିଠାକୁ ଆମେ ସେଇ ଗୁଡ଼ରେ ପକାଇ ତାକୁ ଅଳ୍ପ, ମାନେ 5 ମିନିଟ୍ ପାଖାପାଖି ତାକୁ ଗୁଡ଼ରେ ପକାଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖିବା, ଆମର ଏଇ ସୁନ୍ଦର ଭୋଗଟି କେତେ ବଢ଼ିଆ ସେ, କେତେ କଲରଫୁଲ୍ ହେଇକି ଦେଖାଯାଉଛି। ଏହି ଭୋଗଟିକୁ ଏଇ ରଥଯାତ୍ରାରେ ଆପଣମାନେ ନିଶ୍ଚିତ ଭାବରେ ତିଆରି କରନ୍ତୁ। ମୁଁ ତ ମୋର ପରଫେକ୍ଟ ଭାଗ ମାପ ଦେଇ ମୁଁ ଏଇ ଭୋଗଟିକୁ ତିଆରି କରିଛି। ଯଦି ମୋର ଏଇ ଭୋଗ ତିଆରି କରିବାରେ କିଛି ତ୍ରୁଟି ରହିଯାଇଥିବ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଉଠୁ କ୍ଷମା ପ୍ରାର୍ଥନା କରି ନେଉଛି। ଯଦି ଆପଣମାନେ ଏଇଭଳି ଠିକ୍ ଭାଗ ମାପ ନେଇ ଆପଣ ଏଇ ଭୋଗଟିକୁ ତିଆରି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭୋଗଟି ବହୁତ ପରଫେକ୍ଟ ହେବ। ତାହେଲେ ଆପଣମାନେ ଏଇ ଭୋଗଟିକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ପ୍ଲିଜ୍ ଫଲୋ କରିବାକୁ ମଧ୍ୟ ଭୁଲିବେ ନାହିଁ। ତାହେଲେ ଆଜିର ରେସିପିଟିକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।